ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥୀ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆର୍କୁ ଘାଟି, ଯାହାକି କୋରାପୁଟ ସୀମାନ୍ତରେ ଅବସ୍ଥିତ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଆର୍କୁ ଘାଟି। ମସ୍ତ ଅଛି ୱାଟରଫଲ ନାହିଁ କି ଗୋଟେ। ଚଢ଼େଇ ଅଛି ନା, ଦେହମଳ ଏମିତି ଆଉ ମୁଣ୍ଡା ପାହାଡ଼ ଆଉ ଦେହ ମାରିକି ରାସ୍ତା ଅଛି କି ରାସ୍ତା ନାହିଁ ଆଉ ସେପଟେ ଗାଁ ସେପଟେ ଗାଁ ଅଛି। କେତେ ଲୋକ ରହୁଛନ୍ତି ଗାଁ କେତେ ଲୋକ ରହୁଛନ୍ତି ସେପଟେ ୱାଟର ଭଲ ଅଛି ପରା ଡୁବୁରିଗୁଡ଼ାରେ। ଗୋଟେ ଟିକେ ରଖ ତଳର ଭିୟୁଟା ନେବା, ବହୁତ ବଢ଼ିଆ। ଏତେ ଚଢ଼ାଇ ଯେ ଆମ ଗାଡ଼ି ବନ୍ଦ ହେଇଯାଉଛି ଘାଟରେ। ଦର୍ଶକ ବନ୍ଧୁ, କୋରାପୁଟ ଠାରୁ 85 କିଲୋମିଟର ଦୂରରେ ଅବସ୍ଥିତ ଇଏ ଦେଖୁଛନ୍ତି ଆପଣ ଆର୍କୁର ଘାଟି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଏଇ ଆର୍କୁ ଘାଟିଟି। ଦେଖନ୍ତୁ ଭିୟୁପଏଣ୍ଟ ବହୁତ ବଢ଼ିଆ ଅଛି।
କେମିତିଆ ରାସ୍ତା, ଗାଡ଼ି ରହିଯାଇଥିଲା ନା ଆର ଥର ଯାଇଥିଲା ଗାଡ଼ି ଏଇଠୁ ବଢିଆ ବର୍ଷା ଦିନ ଜାଗା ଗୁଡ଼ା ଭଲ ଲାଗେ। ମାଳି ଟୁ ଲୋକମାନେ ଟିକେ ଟିକେ ଥଣ୍ଡା ପଡ଼ିବା ଲାଗିଲାଣି, କାରଣ ଘାଟିର ଟପ୍ରେ ଲୋକମାନେ ଆମେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁ, ଗୋଟେ ପାଣି ଆସିଲେ ଟିକେ କ'ଣ ଲାଗିଲା। ଆପଣମାନେ ଦେଖୁଛନ୍ତି ଆର୍କୁ ଘାଟି, ଯାହାକି କୋରାପୁଟ ଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଆର୍କୁ ଘାଟି ଅବସ୍ଥିତ। ଏଇଠୁ ଆଜ୍ଞା ରୋଡ଼ ଖରାପ ହୋଇଯାଉଛି, ଚାଚା ରୋଡ଼
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଆନ୍ଧ୍ର ସୀମାନ୍ତରେ ପହଞ୍ଚିଗଲୁ। ଏଇଠୁ ମାତ୍ର କିଛି ଦୂର ଆରକୁ ଅବସ୍ଥିତ, ଯିଏ ହେଉଛି ଆଜ୍ଞା ଆନ୍ଧ୍ର।